সম্পত্তি না জিন্দাবাদ, সম্পত্তি না জিন্দাবাদ, ପାଟନଗରରେ ବଢୁଛି ବିଜେଡି ବିଧାୟକ ସରୋଜକୁ ମିଳୁଛି ବିପୁଳ ଜନସମର୍ଥନ। ପାଟନଗର ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ବଢୁଛି ବିଜେଡି, ଅନ୍ୟ ଦଳ ଛାଡ଼ି ବିଜେଡି ମୁହାଁ ଆଗଧାଡ଼ିର ନେତା ଓ କର୍ମୀ। କିଛି ଅସନ୍ତୋଷିଆଙ୍କୁ ମାତ୍ ଦେଲା ପରେ ବେଲପଡ଼ା ଅଞ୍ଚଳରେ ବଢୁଛି ବିଜେଡି, ଛିଡ଼ୁଛି ବିଜେପି ଓ କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶଧାରା ଓ ପାଟନଗର ସରୋଜ ମେହରଙ୍କର ଅକ୍ଳାନ୍ତ ପରିଶ୍ରମ ହେତୁ ନିର୍ବାଚନ ମଣ୍ଡଳୀର ଉନ୍ନତି ଦେଖି ବିଜେଡି ପ୍ରତି ଅନୁପ୍ରାଣିତ ହୋଇ ବେଲପଡ଼ା ବ୍ଲକ କାରୁଡ଼, ତେତଲା ମୁଣ୍ଡା ଓ ମଣ୍ଡଳ ଗ୍ରାମ ପଞ୍ଚାୟତରୁ ପ୍ରାୟ 100 ଜଣ, ମୁଦଘାଟର ପ୍ରାୟ 15 ଜଣ ପୁରୁଷ ଓ ମହିଳା, ତୈତିଳ ସାହୁ ସମାଜର ସମ୍ପାଦକ ଆନୁଷ୍ଠାନିକ ଭାବରେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଦିନକୁ ଦିନ ବିଜେଡି ପ୍ରତି ଲୋକଙ୍କର ଆଗ୍ରହ ଦେଖି ବିରୋଧୀ ଶିବିରରେ ଭାଳେଣୀ ଦେଖିବାକୁ ମିଳିଥିବା ବେଳେ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଥିବା ବେଳେ ଆଗାମୀ ଦିନରେ ପାଟନାଗଡ଼ ବିଜେଡି ଅଧିକ ଅଧିକ ମଜବୁତ ହେବ ବୋଲି କହିଛନ୍ତି ବିଧାୟକ ସରୋଜ ମେହେର। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ୍। ଆଜି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀର ବିକାଶଧାରା ଲାଗି ଆଜି ପାଟନା ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକର ଆମର କାନୁଟ କପାନୀ ପଞ୍ଚାୟତ, ଆମର ତେତେଲମୁଣ୍ଡା ପଞ୍ଚାୟତ ଏବଂ ମଣ୍ଡଳ ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ ଯୁବପିଢ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାର ସାଙ୍ଗେ ସାଙ୍ଗେ ଆମର ବୁଧଘାଟର ପ୍ରାୟ 15 ଜଣ ଆଜି ମାଆମାନଙ୍କ ସହିତ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟି ଛାଡ଼ିକରି। ଆଉ ଆମର ତୈଲିକ ସାହୁ ସମାଜର ମଙ୍ଗଲୁ ସାହୁ ଯିଏକି ସେକ୍ରେଟେରୀ ଥିଲେ, ସେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଛାଡ଼ିକରି ବିଜୁ ଜନତା ଦଳରେ ଆଜି ସାମିଲ ହୋଇଛନ୍। ଆପଣ ଦେଖିବେ ତାଙ୍କ ଟୋଟାଲ ଟିମ୍, ଯେଉଁଟାକି ବିଗତ ଦିନରେ ସେମାନେ ପ୍ରାୟ 8 ଖଣ୍ଡ ଗାଁର ସେମାନେ ନେତୃତ୍ୱ ନେଉଥିଲେ ଏବଂ ପାଟନା ବ୍ଲକରେ ତାଙ୍କର ବିଶେଷ ପ୍ରଭାବ ଥିଲା। ଆର୍ ଆଜି ସେମାନେ ଯେତେବେଳେ ବିଜୁ ଜନତା ଦଳ ଗାଇଛନ୍, ସୁନିଶ୍ଚିତ ଆଗାମୀ ଦିନରେ ପାଟନା ନିର୍ବାଚନ ମଣ୍ଡଳୀ, ପାଟନା ବ୍ଲକ, ବେଲପଡ଼ା ବ୍ଲକ ସୁନିଶ୍ଚିତ ବିପୁଲ ପରିମାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ମିଳିବା, ସହଯୋଗ ମିଳିବା। ଆଉ ସୁନିଶ୍ଚିତ ଆମେ ଆଶା ରଖିବୁ ଯେ ବିଗତ 2019ରୁ ସୁନିଶ୍ଚିତ ଅଧିକାରୁ ଅଧିକା ଭୋଟରେ ଇନ ଶଙ୍ଖଚିହ୍ନାକେ ଭୋଟ ଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇନ ବିକାଶଧାରା ଲାଗି ପାଟନାଗଡ଼ ଗୋଟେ ସୁନିଶ୍ଚିତ ବିଧାୟକ ଏବଂ ବହୁତ ପରିମାଣରେ ଭୋଟରେ ବିଜୟ ଲାଭ କରିବାର ସଙ୍ଗେ ସଙ୍ଗେ ଏମ୍ପି ମଧ୍ୟ ବିପୁଲ ପରିମାଣରେ ଭୋଟରେ ବିଜୟ ଲାଭ କରିବେ। ଶଶିସାଗର ସୁନା, କପାଣିର ଏସ୍ଏମ୍ଇ। ବିଜେଡ଼ିରେ ଆକ୍ଚୁଆଲି ଆମର ପାଟନାଗଡ଼ରେ ଆମର ରଜାଘରେ ଯେତେବେଳେ 25 ବର୍ଷ ଶାସନ କଲେ, ସେମାନେ କିଛି କାମ କବାର କିଛି ନେଇ କଲେ, ତ ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶ ଏବଂ ଶାସନ ଦେଖିକରି, ଆଉ ଆମର ପ୍ରିୟ ବିଧାୟକ ତାଙ୍କର କାମ କବାର ସବୁ ଦେଖିକରି ଆମେ ଆଜି ବିଜେଡ଼ିରେ ଜଏନ୍ କଲୁ। ଆମେ 25 ବର୍ଷ ଯେତେବେଳେ ଆମର ରଜାଘର ଶାସନ କଲେ, କିଛି ଗାଁ କିମ୍ବା ପାଟନଗଡ଼ରେ କିମ୍ବା ପାଟନଗଡ଼ ଅଞ୍ଚଳରେ କିମ୍ବା ପାଟନଗଡ଼ କଣ୍ଟିଜେନ୍ସିରେ କିଛି ବି କାମ ନେହି। ଏକ ତ ଆମର କରୋନା ଟାଇମ୍ ଗଲା, ସେ ଟାଇମ୍ରେ ବି ଆମର ରାଜାକେ ଦେଖବାର ଲାଗି ପାଇଁ ଆମର ପ୍ରିୟ ଆମର ବିଧାୟକ ଯିଏ ବର୍ତ୍ତମାନ ଅଛନ୍ ସରୋଜ କୁମାର ମେହେର, ସେମାନେ ଆମେ ଫୋନ୍ଟେ କଲେ ବି ରିସିଭ୍ କରୁଛନ୍, କିମ୍ବା ଆମର ଦୁଃଖ ସୁଖରେ ସବୁବେଳେ ସେମାନେ ଠିଆ ଉଠୁଛନ୍। ମୋର ନାଁ ମଙ୍ଗଲ ସାହୁ, ମୋର ଗାଁ ହେଉଛି ପାଡ଼େଲ, ପଞ୍ଚାୟତ ମରୁଆ, ଥାନା ପାଟନଗଡ଼, ଜିଲ୍ଲା ବଲାଙ୍ଗୀର। କଂଗ୍ରେସର ଯେତେବେଳେ କଂଗ୍ରେସରୁ ମୁଁ ଦୀର୍ଘ ଦିନ ଧରିକି କାମ କରି ଆସୁଥିଲି, କଂଗ୍ରେସର ତାଙ୍କର କାର୍ଯ୍ୟକଳାପ ଠିକ୍ ନି ଲାଗିଲା ହେତୁ ନବୀନ ପଟ୍ଟନାୟକର ତାଙ୍କର କାର୍ଯ୍ୟକଳାପ ଦେଖିକିରି ମୋତେ ବହୁତ ସନ୍ତୁଷ୍ଟି ଲାଗିଲା। ତେଣୁକରି ମୁଇଁ ଆଜି ବିଜେଡ଼ି ଦଳ ଶଙ୍ଖ ଚିହ୍ନା ଏଇ ଦଳରେ ମିଶବାର ଲାଗି ମୁଇଁ ଆସିଛେ। ଆଉ ଦୀର୍ଘ 25 ବର୍ଷ ହେଲା ବିଜେପି ଦଳର କାର୍ଯ୍ୟକଳାପ ଉପରେ ମୋର ଅସନ୍ତୁଷ୍ଟ ଅଛେ ବୋଲିକିରି ମୁଁ ଆଜି ବିଜେଡ଼ି ଦଳରେ ମୁଇଁ ସାମିଲ ହେବାର ଆସିଛେ। କିଛି ଡେଭଲପ୍ ନି କରି ବିଜେପି 25 ବର୍ଷ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ଶିଳ୍ପ ମନ୍ତ୍ରୀ ଥିଲେ, MLA ଥିଲେ, କିଛି ଡେଭଲପ୍ ନି କରି ପାଟନାଗର କଣ୍ଟିଜେନ୍ସି ଥିଲେ, MP ବି ଥିଲେ, ସଙ୍ଗୀତା କୁମାରୀ ସିଂ ଦେଓ, ତାଙ୍କର ବି କାର୍ଯ୍ୟକଳାପ ଠିକ୍ ଦିନ ହେଲା। ତେଣୁକରି ମୁଁ ଆଜି ବିଜେଡ଼ି ଦଳରେ ସାମିଲ ହେବାର